ଚଳିତ ବର୍ଷ ମାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବା 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି, ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, 80 ମାର୍କର ପରୀକ୍ଷା ହେବ ଏବଂ 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ହେବ, କିନ୍ତୁ ବଳକା ଯେଉଁ 20 ମାର୍କ ଆଭରେଜ୍ ମାର୍କ ପାଇବେ, ତେବେ ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି ଜାଣିବାକୁ ଚାହିଁବା ଦିବ୍ୟ। ଦେଖନ୍ତୁ ସ୍ୱପ୍ନା, ଆପଣ ଜାଣିଛନ୍ତି ଗତକାଲି ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏସ୍ଓପି ଜାରି କରାଯାଇଛି, କିନ୍ତୁ ଗତକାଲି କଣ ପ୍ରୋସିଜିଅର ରହିବ, ପରୀକ୍ଷାର କେତେ ମାର୍କରେ ପିଲାମାନେ ପରୀକ୍ଷା ଦେବେ ସେ ନେଇ କିଛି ବିବରଣୀ ଦିଆଯାଇନଥିଲା। ଆଜି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ସେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଚଳିତ ବର୍ଷ 80 ମାର୍କର ପିଲାମାନେ ପରୀକ୍ଷା ଦେବେ। 20 ମାର୍କ ଗ୍ରେସ୍ ମାର୍କ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ କୌଣସି ପରୀକ୍ଷା ସମୟରେ ସବଜେକ୍ଟ ପଢା ଯାଇ ନଥାଏ କିମ୍ବା ପଢା ଯାଇ ପାରିନଥାଏ ସେଇ ସମୟରେ ଗ୍ରେସ୍ ମାର୍କ ଲାଗୁ ହୋଇଥାଏ। ତ 20 ମାର୍କକୁ ଗ୍ରେସ୍ ମାର୍କ ହିସାବରେ ଲାଗୁ କରାହଉଛି, 20 ମାର୍କ ଆଭରେଜ୍ ମାର୍କ ରହିବ, ତାକୁ ପିଲାମାନଙ୍କର ଯୋଉ ରହିବ ରେଜଲ୍ଟ ରହିବ ତାକୁ ଡିପେଣ୍ଡ କରି ପିଲାମାନଙ୍କୁ ଦିଆଯିବ। ଏବଂ ଆଉ ଯୋଉ 80 ମାର୍କ ରହିବ ତା ଭିତରେ 50 ମାର୍କ ରହିବ ଓଏମ୍ଆର୍ ସିଟ୍ ଅବଜେକ୍ଟିଭ ରହିବ ଏବଂ 30 ମାର୍କ ରହିବ ସବଜେକ୍ଟିଭ, ତାକୁ ଏଇ 80 ମାର୍କ ଉପରେ ପିଲାମାନେ ପରୀକ୍ଷା ଦେବେ। ତା ସହିତ ଆପଣ ଜାଣିଛନ୍ତି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ଖାତାଖା ସରିବ ବୋଲି ଯାହା ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି, ତା ଭିତରେ ରେଜଲ୍ଟ ମଧ୍ୟ ପ୍ରକାଶ କରାଯିବ। ତ ଏଇ ଯୋଉ 100 ଦିନର ଟ୍ୟାକ୍ସ ରହିଛି, 100 ଦିନ ଭିତରେ ଶନିବାର ରବିବାରକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରା, ଶନିବାର ରବିବାର ସ୍କୁଲକୁ ଛୁଟି କରାଯିବ ନାହିଁ, ଶନିବାର ରବିବାର ମଧ୍ୟ ସ୍କୁଲରେ ପାଠ ପଢା ଜାରି ରହିବ, ପୁରା ସମ୍ପୂର୍ଣ୍ଣ ଭାବରେ 100 ଦିନ ଟ୍ୟାକ୍ସ ଭିତରେ ପିଲାମାନଙ୍କୁ ପ୍ରିପେୟାର ହେବାକୁ ପଡିବ ଏବଂ ଏଇ 80 ମାର୍କ ଉପରେ ସେମାନେ ପରୀକ୍ଷା ଦେବେ। ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପ୍ରଥମରେ ହିଁ କୁହାଯାଉଥିଲା ଯେ କେବେ ହଷ୍ଟେଲ ଖୋଲିବ, କେବେ ସ୍କୁଲ ଗୁଡିକର ଯୋଉ ହଷ୍ଟେଲ ଖୋଲିବ ପିଲାମାନେ ହଷ୍ଟେଲ ରହିପାରିବେ ଏବଂ ପାଠପଢା ମଧ୍ୟ ଟିକେ ସୁଚାରୁ ହୋଇପାରିବ। ତ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି କେବେ ହଷ୍ଟେଲ ଖୋଲିବ ସେ ନେଇ ଗୋଟେ ପ୍ରକାର କହିପାରିବା ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି ଏବଂ ଆବାସିକ ବିଦ୍ୟାଳୟ ଗୁଡିକର ହଷ୍ଟେଲ ମଧ୍ୟ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯୋଜନା କରାଯାଉଥିଲେ ଯାହା ମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବେ ଦିବ୍ୟ, ଗତକାଲି ମଧ୍ୟ ଯାହା ସୂଚନା ରହିଛି ସ୍କୁଲ ଖୋଲିବା ନେଇ ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, 80 ମାର୍କର ପରୀକ୍ଷା ହେବ ଏବଂ 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ, କିନ୍ତୁ ମୂଲ୍ୟାୟନ 100 ମାର୍କରୁ ହେବ ଏବଂ ଯେଉଁ ବଳକା 20 ମାର୍କ ପାଇଁ ତାହା ଆଭରେଜ୍ ମାର୍କ ପାଇବେ ଛାତ୍ରଛାତ୍ରୀ। ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।